ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋ ପାଖରେ ଏବେ ଅଛନ୍ତି ଶଶୀମା। ମା, ତୋ ନାଁ କ'ଣ କହିଦିଦି? ଆଉ ତୋ ବୟସ କେତେ ବୟସ? 90 ବର୍ଷ। 90 ବର୍ଷ ହେଇଛି ମାଆକୁ। ଏବେ 90 ବର୍ଷ ହେଇଛି ମା, କିନ୍ତୁ ଟିକେ ଭଲ ଅଛନ୍ତି, ଚାଲି ପାରୁଛନ୍ତି। ଚାଲି ପାରୁଛୁ ନା ନାହିଁ? ଚାଲି ବହୁତ ଛାଡ଼ ଘୁଷୁରା। ହଁ, ଆଉ ଆଖି ଦଉନି ନାଇଁ? ଲୋକ ଚିହ୍ନି ପାରୁନୁ? ନା, ମୁଁ ଶୂନ୍ୟ ହେଇଥିବ କି ଅନ୍ୟ ହେଇଥିବ। ହଁ, ଆଉ ବାପା ଭଲ ଅଛନ୍ତି ବାପା? କହିଲି ବା, ଏଇ ମାଉଁସ କଟା ହେଇଛି। ଆନନ୍ଦା 2 ଲକ୍ଷ ଟଙ୍କା ଲଗେଇଲୁ। 6 ବର୍ଷ କାମ ଯାଏ। ଆଉ ମୋତେ ଟିକେ ଆଶୀର୍ବାଦ ଦେ। କହିଲି ନା, ବୋପାରେ କିନ୍ତୁ ମୋ ବୟସ ରହୁ ସନ୍ତାନ ଆଉ ଚିନ୍ତା। ହଁ, ଶାଶୀମା ମୋତେ ଆଶୀର୍ବାଦ ଦେଲେ। କହିଲେ କି ମୋ ବର୍ଷ ପର୍ଯ୍ୟନ୍ତ ରହ। ମାନେ ଆଙ୍କୁ ଏବେ ହେଇଛି 90 ବର୍ଷ। 90 ବର୍ଷ ପର୍ଯ୍ୟନ୍ତ ମୁଁ ରହିବି ବୋଲି ମୋତେ ଶାଶୀମା ଆଶୀର୍ବାଦ ଦେଲେ। ଓ ଆଇଥିଲା 12 ବର୍ଷ। ଡାକିନେଲା। ହୁଁ ସେ ଆଉ ସନ୍ତାନ ଦେଖିବିନି। ମୁଁ ପହରି 12 ବର୍ଷ ହେଇଗଲା। ଦେଖୁନି, ବର୍ଷେ ଆଉ ଟିକେ କ'ଣ ଟିକେ ଲୋକକୁ କହିଦେ। ଆମର ଯେଉଁ ଅଛନ୍ତି ଭିଉଅର୍ସ ଆମର ଅଛନ୍ତି, ଯେଉଁମାନେ ଏ ଭିଡ଼ିଓ ଦେଖିବେ, ତାଙ୍କୁ ଟିକେ କ'ଣ ଟିକେ କହିଦେ। ତାଙ୍କୁ ଜାଗାରେ ଏଇଟା ସମସ୍ତେ ଦେଖିବେ, ସମସ୍ତେ ପୁରା ଅଲ୍ ଭାରତ ଦେଖିବେ, ଅଲ୍ ୱାର୍ଲଡ। ଏମିତି ଫଟୋ ଖିଚିଲୁ। ହଁ। ଯେ ତମ ଆଶୀର୍ବାଦରେ ମୁଁ ଆଉ ବର୍ଷେ 2 ବର୍ଷ ଯିବି। ତମେ ସମାଧାନ ଯଜ୍ଞ ପୂଜା ମୋ ଜୀବନ। ଆଉ ସରକାର ତରଫରୁ ତୋତେ କିଛି ସାହାଯ୍ୟ ମିଳୁନି? ନା। ପଇସା ମିଳୁନି? ପଇସା ପେନସନ୍ ମିଳୁନି? 500 ନାଖେ ମିଳୁଛି, ବାପା ଖର୍ଚ୍ଚ କରିଦେଉଛି। 500 ନାଖେ ପେନସନ୍ ମିଳୁଛି ସରକାର ତରଫରୁ। ସେ ପଇସା କୁଆଡ଼େ ନେଉଛୁ ତୁ? ବାପା ଯେ ବୁଢ଼ା ବୁଢ଼ୀ କରିକି ଖାଉ। ହୁଁ ହୁଁ। ହଉ, 90 ବର୍ଷରେ ମା ଅଛନ୍ତି ମୋ ପାଖରେ। ତାଙ୍କ ସହିତ ଆମେ ଦୁଇପଦ କଥା ହେଲେ। ଆଉ କେମିତି ଲାଗିଲା ଆପଣମାନେ ଭିଡ଼ିଓ କରିକି ନିଶ୍ଚୟ କହିବେ। ଆଉ ମା ମୋତେ ବହୁତ ସାରା ଆଶୀର୍ବାଦ ଦେଲେ, କିନ୍ତୁ ମା ମୁଣ୍ଡରେ ଓଢ଼ଣା ଦେଇଦେଲେ ଏବେ। ଓକେ। ମୁଁ ହଁ, ହଉ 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 ହଉ, କାନ୍ଦନା, କାନ୍ଦନା, କାନ୍ଦନା। ମୁଁ ତ ଗାଁରେ ରହୁନି। ଆଉ ଗାଁକୁ ଯେବେ ଆଇଲେ ମଧ୍ୟ ଏମିତିକାର ବୟସ ବାପା ମା ପାଖକୁ ଯାଇକି ଟିକେ କଥା ଦୁଇପଦ ହେଲେ ଟିକେ ଭଲ ଲାଗୁଛି। ତେଣୁକରି ମୁଁ କଥା କହୁଛି ଟିକେ। ଆଉ ମା ମୋତେ ବି ଆଶୀର୍ବାଦ ବହୁତ ଦେଲେ। ଆଉ ହଁ, କହ। ସନ୍ତାନ ଦେଖିବି। ହଁ, ପହରୁ ଏଇ ଦିନେ ସନ୍ତାନ ଦେଖିବାକୁ ମା କହୁଛନ୍ତି। ମାନେ ପହରୁ ମାନେ ଆସନ୍ତା ଏ ବର୍ଷରେ ଗୋଟେ ପୁଅ ଝିଅ ହବ ମୋର। ମା ମୋତେ ଆଶୀର୍ବାଦ ଦେଲେ ନାଇଁ? ଓ ହୁଁ ଆଇଠି ହୁଁ ଭୁବନେଶ୍ୱରରୁ ଓଡ଼ିଆ ପିଲା ପକେଇ ନା ଖେଳୁଛ ମୋ ପାଖକୁ। ଏ ବାପା, ଆଉ ମୋ ସମ୍ପତ୍ତି 4 ମାସ ହେଇଛି ନା ନାହିଁ?